କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ପଞ୍ଚାୟତର 1 ନମ୍ବର ୱାର୍ଡ ସେଣ୍ଡକାପ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କାମ ଅତି ନିମ୍ନମାନର ହୋଇଥିବାରୁ ଏବେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଖଣ୍ଡ ଖଣ୍ଡ ହୋଇ ପଡ଼ୁଛି। ତେଣୁ ପାଠ ପଢ଼ିବାକୁ ଆସୁଥିବା କୋମଳମତି ଛୁଆମାନେ ଦୂରରେ ଥିବା ଏକ ଯୁବକ ସଂଘ ଘରକୁ ଯାଇ ପାଠ ପଢ଼ୁଛନ୍ତି। ଏହି ଘର ଅତି ଛୋଟ ହୋଇଥିଲେ ମଧ୍ୟ ପିଲାମାନେ ବାଧ୍ୟ ହୋଇ ପଢ଼ୁଛନ୍ତି। ଏହି ଘର ଭିତରେ ଅନେକ ଛୁଆ 2 କିଲୋମିଟର ଦୂରରୁ ମଧ୍ୟ ଆସି ପଢ଼ୁଛନ୍ତି। ପାଠ ଗୋଟେ ଜାଗାରେ ଓ ଜରୁରୀକାଳୀନ କାଗଜପତ୍ର ରହୁଛି ଏହି ଭଙ୍ଗା ଦଦରା ଅଙ୍ଗନବାଡ଼ି କେନ୍ଦ୍ର ଭିତରେ। ତେଣୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ମମତା ଯୋଜନାରେ ଟୀକାକରଣ ଆଦି ବେଳେ ଯୁବକ ସଂଘ ପାଖରେ ଥିବା ଆମ୍ବ ତୋଟାରେ ବ୍ୟବସ୍ଥା କରାଯାଉଛି। ସୁପରଭାଇଜର ଆସି ଅଙ୍ଗନବାଡ଼ି କେନ୍ଦ୍ରର ଏହି ଅବସ୍ଥା ଦେଖି ଗଲେ ମଧ୍ୟ ସରକାରୀ ବ୍ୟବସ୍ଥା ଏଯାଏଁ ହୋଇପାରୁନାହିଁ। ଘୋର ଲଜ୍ଜାର କଥା କି ଶିଶୁଙ୍କ ଲାଗି ପଢ଼ିବାକୁ ଥିବା ଅଙ୍ଗନବାଡ଼ି ଘରର ନିର୍ମାଣ ବେଳେ ମଧ୍ୟ ପିସି କାରବାର ହୋଇ ଠିକାଦାର ଏପରି ଅତି ନିମ୍ନମାନର କାମ କରିଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ। ଏପରି ଘର ଓ ଏପରି ଛାତର ଅବସ୍ଥା ଦେଖି ଓ ଏପରି ଆମ୍ବ ତୋଟା କାର୍ଯ୍ୟକ୍ରମ ଦେଖି ତାଙ୍କ ମନ ଭିତରେ ଭବିଷ୍ୟତରେ କି ପ୍ରଭାବ ପଡ଼ିବ, ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଟିକେ ଚିନ୍ତା କରିବା ଦରକାର। ସ୍ଥାନୀୟ ଜନପ୍ରତିନିଧିମାନେ ଭୟ ଛାଡ଼ି କିପରି ଅଙ୍ଗନବାଡ଼ି ଘରର କାମ ଖୁବ୍ ଶୀଘ୍ର ହୋଇପାରିବ, ନିଜ ମୁହଁ ଖୋଲିବାକୁ ମା ତାରିଣୀ ଜନସେବା ଟ୍ରଷ୍ଟ ସଭାପତି ତୁଳସୀ ଦାସ ଓ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ସହ ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟର, ସଂଘାର ଲାଇଭ୍। ୱାର୍ଡ ଅଙ୍ଗନବାଡ଼ିଟି ମାନେ ପୁରା ଭାଙ୍ଗି ରୁଜି ଯାଇଛି। ତାକୁ ନିର୍ମାଣ କରିବା ସରକାରଙ୍କ ପକ୍ଷେ ସମ୍ଭବ ନୁହଁ। ତ ତଥାପି କ'ଣ ହେଇଛି ଏଠାକାର ଅବସ୍ଥା, ଆମେ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ବୁଝିକି ପଚାରିବା। ମ୍ୟାଡ଼ାମ୍, ନମସ୍କାର। ମୁଁ ସମାଜସେବୀ ତୁଳସୀ ପାତ୍ର। ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି ଯେ ଆପଣ ଯାହାଫଳରେ ଛୋଟ ଯୁବକ ସଂଘ ଘର ଆଉ ଆମର ଯେଉଁ ପ୍ରଧାନ ତୋଟା ବୋଲି ଗୋଟେ ତୋଟା ଅଛି, ସେ ତୋଟାରେ ଆପଣ ଅଙ୍ଗନବାଡ଼ି ଛୁଆଙ୍କୁ ନେଇକି କ୍ଲାସ୍ କରୁଛନ୍ତି? ଆଉ ଅଙ୍ଗନବାଡ଼ି ସେଣ୍ଟର ଭାଙ୍ଗି ଯାଇଛି। ତାପରେ ବର୍ଷା ଦିନରେ ସିମେଣ୍ଟ ସବୁ ଖସି ପଡ଼ିଲା। ତେଣୁକରି ଏଠି ମୁଁ ସେଣ୍ଟର କରୁନି। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଛାତ ଢଳେଇଛି, ମାନେ ସେଠୁ ଅଳ୍ପ ଅଳ୍ପ ଖସୁଛି, ଫଳା ଫଳା ହେଇକି ଖସି ପଡ଼ୁଛି ଆମର ସିମେଣ୍ଟ ବାଲି, ଯାହାଫଳରେ ଆପଣ ବାହାରେ କ୍ଲାସ୍ କରୁଛନ୍ତି ଯୁବକ ସଂଘ ଘରେ। ଆପଣଙ୍କର ଦାବି କ'ଣ ରହିବ ଆପଣଙ୍କର ଏଠି? ଆଉ ଜଣେ ମାଆଙ୍କୁ ଆମେ ପଚାରି ନେବା। ମା, ନମସ୍କାର। ଆପଣ କୁହନ୍ତୁ, ଆପଣଙ୍କ ଗ୍ରାମର ଯେଉଁ ଅଙ୍ଗନବାଡ଼ି ଘରଟି ଅଛି, ପିଲାମାନେ ଯେଉଁ ଯାଇକି ଆପଣଙ୍କ ଗାଁ ବାହାରେ, ମାନେ ଗୋଟେ ତୁଟାରେ ଯୁବକ ସଂଘ ଘରେ ସେଠି କ୍ଲାସ୍ କରୁଛନ୍ତି, ତ ତାର ଦାବି ଆପଣମାନଙ୍କ ପାଖରେ କ'ଣ ରହିବ? ଆମେ ଦାବି, ଆମେ ଚାହୁଁଛୁ ଯେ ଆମର ଅଙ୍ଗନବାଡ଼ି ଘର ଆଉ ଥରେ ତିଆରି ହଉ। ଆମର ସେତିକି ଦାବି। ନୂଆ ଘରଟା? ନୂଆ ଘରଟା ତିଆରି ହଉ, ଆମର ପ୍ରୋବ୍ଲେମ୍ ସେତିକି କ'ଣ ଦାବି। ହେଉଛି? ଏ ଘରର ପ୍ରୋବ୍ଲେମ୍ କ'ଣ ଏ ହେଉଛି? ଘରର ପ୍ରୋବ୍ଲେମ୍ ପୁରା ଛାତରୁ ଆଉ ସବୁ ସିମେଣ୍ଟ ଖସି ପଡୁଛି, ଛୁଆମାନଙ୍କର ଉପରେ ପଡ଼ିବ। ତେଣୁ ଆମେ ଭୟରେ ଟିକେ ଛୁଆ ଆଣୁନାହିଁ। ଛୁଆ ସବୁ ଛୁଆ ସବୁ ସେଇ ଯୁବକ ସଂଘ ଘରକୁ ଯାଉଛନ୍ତି। ବାହାରେ କ୍ଲାସ୍ କରୁଛନ୍ତି? ବାହାରେ କ୍ଲାସ୍ କରୁଛନ୍ତି। ଆପଣଙ୍କର ପିଲା ସଂଖ୍ୟା କେତେ ମ୍ୟାଡ଼ାମ୍? 40। 40 ଜଣ। 40ଟି ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଆମର ସେନ୍କାପ ଗ୍ରାମର ଅଙ୍ଗନବାଡ଼ିର ଅବସ୍ଥା ଠିକ୍ ନାହିଁ। ତେଣୁକରି ମୁଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି। ନମସ୍କାର, ମୁଁ ମା ତାରିଣୀ ଜନସେବା ଟ୍ରଷ୍ଟର ସଭାପତି ସମାଜସେବୀ ତୁଳସୀ ପାତ୍ର। ମୋତେ ଆଜି ବିଶେଷ ସୂତ୍ରରୁ ସୂଚନା ମିଳିଲା ଯେ ଆମର ସେଣ୍ଡକାପ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେଣ୍ଡକାପ ଗ୍ରାମର 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦି ଆମର ଯୁବକ ସଂଘ ଘର, ଛୋଟ ଯୁବକ ସଂଘ ଘରଟିଏ, ତା ପାଖରେ ଲାଗିଥିବା ଆମ୍ବ ତୁଟା ମୂଳେ କ୍ଲାସ୍ କରୁଛନ୍ତି, ଅଙ୍ଗନବାଡ଼ି କ୍ଲାସ୍। ମୁଁ ଯାଇକି ସେଠି ବୁଝିବାରୁ ଅଙ୍ଗନବାଡ଼ି ଦିଦି ମୋତେ କହିଲେ ଯେ ଆମର ଛାତଟି ମାନେ ଖଣ୍ଡ ବିଖଣ୍ଡିତ ହେଇ ଖସି ପଡ଼ୁଛି, ଯାହାଫଳରେ ଛୁଆମାନଙ୍କ ପ୍ରତି, ଆମମାନଙ୍କ ପ୍ରତି ବିପଦ ଅଛି। ତେଣୁକରି ଆମର ଇମ୍ୟୁନାଇଜେସନ୍, ତାପରେ ଆମର ଯେଉଁ ମମତା ଦିବସ, ସବୁ ଆମର ଆମ୍ବ ତୋଟା ମୂଳେ ହିଁ ପାଳନ କରାଯାଉଛି। ତେଣୁକରି ମୁଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି, ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତ ତୁରନ୍ତ ଆମର ଏଇ ଛୋଟ ଛୋଟ କୁନି ସାନ ଭାଇ ଭଉଣୀମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଅଙ୍ଗନବାଡ଼ିଟି କେମିତି କାରୁକାର୍ଯ୍ୟ ହୋଇପାରିବ କିମ୍ବା ନୂତନ ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ ହୋଇପାରିବ, ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଜିଲ୍ଲା ପ୍ରଶାସନ, ମୁଁ ଆପଣଙ୍କ ମାନଙ୍କ ଠାରେ ଚିରଉପକୃତ ହେବି। ଆଉ ତାଙ୍କର ଗାଁ ଲୋକ ବି ଦାବି କରିଛନ୍ତି, ଆଖପାଖ ଅଞ୍ଚଳର ଲୋକ ବି ଦାବି କରିଛନ୍ତି। 1 କିଲୋମିଟର, 2 କିଲୋମିଟର ପାଖ ଗ୍ରାମରୁ, ଆମର ଯେଉଁ ବେଲପଶି ଗାଁ ରହିଛି, ତାପରେ ଆମର ଯେଉଁ ମୁଣ୍ଡୁଳି ସାହି ଗ୍ରାମ ରହିଛି, 2 କିଲୋମିଟର ଡିଫରେନ୍ସ। ଡିଷ୍ଟାନ୍ସରୁ ମାନେ ଆସୁଛନ୍ତି ଆମର ଛୋଟ ଛୋଟ କୁନି ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁମାନେ ଅଙ୍ଗନବାଡ଼ିକୁ, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ନିହାତି ଭାବରେ ମାନେ ଅତି ଶୀଘ୍ର ଆମର ଅଙ୍ଗନବାଡ଼ି ଗୃହଟି କାରୁକାର୍ଯ୍ୟ କରନ୍ତୁ କିମ୍ବା ନୂତନ ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ କରିକି ଦିଅନ୍ତୁ। ନମସ୍କାର।